ଅଜ୍ଞାନ ହେଇଯାଇଥିବ ବିଜୁ ପଟ ବିଜୁ ବାବୁଙ୍କ ବେକମାଳରେ ଫୁଲମାଳ ଦେବ, ଫକୀର ମୋହନ ସେନାପତିଙ୍କ ଚାତିରେ ଫୁଲମାଳ ଦେବ, ବାଲେଶ୍ୱର ପ୍ରତିଷ୍ଠିତ ଅଲଗା ଜୀବନ ପ୍ରତି ଯାହାକୁ ଦେଖା କରିବା କଥା ଆଜି ଦେଖା କରି ସାରିଦେବ ହେଲା କାଲି ତାଙ୍କୁ ସବୁ ଆଜି ଦେଖା କର, କାଲି ନୁହଁ। ଫୁଲମାଳ ପକେଇବ ଷ୍ଟାଚ୍ୟୁରେ, ଆଉ ସେମିତି ଫକୀରମୋହନ ସେନାପତି ଭଳି ଆଉ ସେମିତି ଏତେ ଦେଖ କରିକି ତାପରେ ଯିବ କରିବାକୁ ତାପରେ ତମେ ଲାଷ୍ଟକୁ ପାର୍ଟି ଅଫିସ ଯିବ। ପାର୍ଟି ଅଫିସ 50-100 ଲୋକଙ୍କୁ ଚେଷ୍ଟା କର ଫୋନ କରିକି କହିବା ପାଇଁ କି ଭାଇ କାଲି ମୋର ନୋମିନେସନ ଟାଇମରେ ଟିକେ ଆପଣ କରିକି ଯାହା ଯାହା କହିଲି କର। ସକାଳୁ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ଫୁଲମାଳ, ମନ୍ଦିର ଦର୍ଶନ, ପାର୍ଟି ଅଫିସରୁ ପୁଣି ବାହାରିକି ଯିବ ନୋମିନେସନ ଫାଇଲ୍ କରିବା ପାଇଁ। ଆଜି 100 ଜଣ ଖଣ୍ଡକୁ ତମ ସାଙ୍ଗସାଥିମାନଙ୍କୁ କୁହ ନୋମିନେସନ କାଲି କରୁଛି, ଆଉ ସମୟ ନାହିଁ, ଆଉ ଆପଣ ଟିକେ ଯେମିତି ହେଲେ ରହିବେ, ଯେତେ ଅଧିକ କାଲି କରିଦେଉଛୁ ଆଉ।